ଦର୍ଶକ ବନ୍ଧୁ, ଆସନ୍ତୁ ବୁଲିଯିବା ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମା ମହୁରୀ କାଳୁଆଙ୍କ ପାଖକୁ। ଗଞ୍ଜାମ ଜିଲ୍ଲାରେ ରହିଥିବା ବିଭିନ୍ନ ଶକ୍ତିପୀଠମାନଙ୍କ ମଧ୍ୟରେ ମହୁରୀ କାଳୁଆ ପୀଠ ଅନ୍ୟତମ। ଗଞ୍ଜାମ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ବ୍ରହ୍ମପୁର ସହରଠାରୁ ଏହା ପ୍ରାୟ 10 କିଲୋମିଟର ଦୂରରେ ରହିଛି। ଅନ୍ୟ ସବୁ ଦୈବୀ ପୀଠ ଭଳି ଏହି ପୀଠକୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଏବଂ ଇତିହାସ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ଐତିହାସିକ ପୃଷ୍ଠଭୂମି। ଏକଦା ମହୁରୀଗଡ଼ ରାଜା ଦେବୀଙ୍କ ପୂଜାର୍ଚ୍ଚନା କରୁଥିଲେ। ସେଥିପାଇଁ ଦେବୀ ପ୍ରସନ୍ନା ହୋଇ ରାଜାଙ୍କୁ ଏକ ଖଡ଼୍ଗ ପ୍ରଦାନ କରିଥିଲେ। ରାଜାଙ୍କ ପାଖରେ ତାହା ଥିବା ଯାଏ ରାଜା କେବେ ହେଲେ ଯୁଦ୍ଧରେ ହାରି ନଥିଲେ। ମାତ୍ର ବ୍ରିଟିଶ ଶାସନ ବେଳେ ଦିନେ ସେହି ଖଡ଼୍ଗ ରାଜା ଭୁଲିଯିବାରୁ ବ୍ରିଟିଶମାନଙ୍କ ଦ୍ୱାରା ତାଙ୍କୁ ବନ୍ଦୀ ହେବାକୁ ପଡ଼ିଥିଲା। ଏହି ପୀଠ ମହୁରୀଗଡ଼ରେ ରହିବା ଏବଂ ମହୁରୀ ରାଜା ଏହାକୁ ପୂଜାର୍ଚ୍ଚନା କରୁଥିବାରୁ କ୍ରମେ ଏହା ମହୁରୀ କାଳୁଆ ନାମରେ ନାମିତ ହୋଇଥିଲା। ମହୁରୀ କାଳୁଆ ପୀଠରେ ରହିଛି କେରାଣ୍ଡିମାଳ ପର୍ବତ। ତେବେ ଭିନ୍ନ ଏକ କିମ୍ବଦନ୍ତୀ ଅନୁସାରେ, ରାଜଶାସନ ପରେ ଜଣେ କନ୍ଧ ସମ୍ପ୍ରଦାୟର ପୂଜକ ଏହିଠାରେ ମାଙ୍କର ପୂଜାର୍ଚ୍ଚନା କରୁଥିଲେ। ସବୁଦିନେ ପର୍ବତ ଉପରକୁ ଚଢ଼ି ପୂଜା କରି ଫେରୁଥିଲେ। ତେବେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଉପରକୁ ଯିବାର ଅନିଚ୍ଛା ପ୍ରକାଶ କରିବାରୁ ଏକଦା ପୂଜା ସାରି ତଳକୁ ଆସିବା ପରେ ଢାଳ ସେଠାରେ ଛାଡ଼ିବା ଜାଣି ପୁଣି ପର୍ବତ ଉପରକୁ ଗଲେ। ତେବେ ସେତେବେଳେ ଦେବୀ ସେହି ଢାଳକୁ ତଳକୁ ପକାଇବା ସହ ଯେଉଁଠି ଏହା ପଡ଼ିବ, ସେହିଠାରେ ପୂଜା କରିବୁ ଆଉ ଉପରକୁ ଆସିବୁ ନାହିଁ ବୋଲି ଆଦେଶ ଦେଇଥିଲେ। ସେହି ଦିନଠାରୁ ପର୍ବତ ପାଦଦେଶରେ ଦେବୀଙ୍କୁ ପୂଜାର୍ଚ୍ଚନା କରିବା ସହ ସେହିଠାରେ ମନ୍ଦିର ନିର୍ମାଣ କରାଯାଇଥିଲା। ତେବେ ଏବେ ମଧ୍ୟ ବିଭିନ୍ନ ପର୍ବପର୍ବାଣୀରେ ଦେବୀଙ୍କୁ ନିଜ ପୀଠରେ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଛି। ଆସନ୍ତୁ ଜାଣିବା କ'ଣ ରହିଛି ପର୍ବପର୍ବାଣୀ। ଅନ୍ୟ ଶକ୍ତିପୀଠମାନଙ୍କ ଭଳି ଏହି ମହୁରୀ କାଳୁଆ ପୀଠରେ ମଧ୍ୟ ଶାରଦୀୟ ଏବଂ ବାସନ୍ତିକ ନବରାତ୍ର ପୂଜା ପାଳନ ହୋଇଥାଏ। ଏତଦ୍ ବ୍ୟତୀତ ସବୁ ସଂକ୍ରାନ୍ତିରେ ବିଭିନ୍ନ ପୂଜାର୍ଚ୍ଚନା କରାଯିବା ସହିତ ବିଶେଷ କରି ପଣା ସଂକ୍ରାନ୍ତିରେ ଦେବୀଙ୍କର ଏକ ସ୍ୱତନ୍ତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଦିନ ପୀଠରେ ପ୍ରବଳ ଜନସମାଗମ ଦେଖାଯାଇଥାଏ। ତେବେ କେମିତି ଯିବେ? ବ୍ରହ୍ମପୁର ଠାରୁ ଦିଗପହଣ୍ଡି ରାସ୍ତାରେ 15 କିଲୋମିଟର ଗଲେ ପଦରବାଲି ନାମକ ଏକ ଗାଁ ରହିଛି। ସେଇ ଗାଁ ଛକ ମୁଖ୍ୟ ରାସ୍ତାରୁ ପ୍ରାୟ 3 କିଲୋମିଟର ବାମକୁ ଗଲେ ଏହି ପୀଠ ପଡ଼ିଥାଏ। ଏତଦ୍ ବ୍ୟତୀତ ବ୍ରହ୍ମପୁର ସହରର ହରିଣଖଣ୍ଡ